ଆମର ଭାରତୀୟ ଜନତା ପାର୍ଟିର ଯେମିତି ଆମେ ସମସ୍ତେ ଜାଣିଛୁ ଯେ ସେପ୍ଟେମ୍ବର 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଦସ୍ୟତା ଅଭିଯାନରେ ସାମିଲ କରିବା ପରେ ଦେଶରେ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ଆମ ରାଜ୍ୟର ରାଜ୍ୟସଭାପତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଯେତେବେଳେ ସଦସ୍ୟତା 3 ତାରିଖରେ କରାଇଲେ, ପ୍ରଥମ ପର୍ଯ୍ୟାୟ ସଦସ୍ୟତା 25 ତାରିଖ ପର୍ଯ୍ୟନ୍ତ ସେଇ ଅଭିଯାନକୁ ଆମେ ଲକ୍ଷ୍ୟ ରଖିକି ସମସ୍ତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ପୁରା ପାର୍ଟି ଏ ଅଭିଯାନରେ ସାମିଲ ଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସଦସ୍ୟତାର ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆମେ ଏଇ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଭିଯାନରେ ଯେଉଁଥିରେ ମୋର୍ଚ୍ଚାମାନେ ମେମ୍ବରସିପ୍ କରିବେ ସେଥିରେ ଯୁବମୋର୍ଚ୍ଚା ମଧ୍ୟ ନିଜର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରଖିଛି ଏବଂ କେଉଁଭଳି ଭାବେ ଆମେ ଓଡ଼ିଶାର ପ୍ରତ୍ୟେକ କ୍ୟାମ୍ପସ୍ ଏବଂ ହଷ୍ଟେଲ ବିଶେଷ ଭାବେ ଯୁବକମାନଙ୍କର ଫୁଟଫଲ୍ ଥିବା ସମସ୍ତ ଜାଗାରେ ସଦସ୍ୟତା କରାଇବୁ ଏବଂ ଯେଉଁ ଯୁବକମାନେ ଆମ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ମତଦାନ କରାଇକି ସରକାରକୁ ଆଣିଛନ୍ତି ସେହି ଯୁବକମାନଙ୍କୁ ଆମ ଦଳର କାର୍ଯ୍ୟକର୍ତ୍ତା କରିବା ଦିଗରେ ଏହି ସଦସ୍ୟତା ଅଭିଯାନ ପ୍ରଥମ ପାହାଚ ହେବ। ଏହା ସଂଗଠନର ପର୍ବ ଏବଂ ଏହି ପର୍ବରେ ଯୁବମୋର୍ଚ୍ଚାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜକୁ ସାମିଲ କରିବେ। ଏଥିନିମନ୍ତେ ଆମେ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଆମର ଯେଉଁମାନେ ସଦସ୍ୟତା ପାଇଁ କାମ କରିବେ ସେ ଟୋଲିକୁ ପ୍ରିପେୟାର କରିଛୁ ଏବଂ ଆଜି ନିର୍ବାଚନ ମଣ୍ଡଳୀ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କୁ ଜିଲ୍ଲାର ସଦସ୍ୟତା ପ୍ରମୁଖ ସହପ୍ରମୁଖମାନଙ୍କ ସହିତ ଡକାଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ଏହି ସଦସ୍ୟତା ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ହେବ। ଏଠୁ ଯିବା ପରେ ସମସ୍ତେ ଦିନେ 2 ଦିନ ନିଜ ଜାଗାରେ ଯାହା ବକେୟା ପ୍ରସ୍ତୁତି ଥିବ ତାକୁ ସାରି 1 ତାରିଖରୁ ଏହି ସଦସ୍ୟତା ଅଭିଯାନରେ ସମସ୍ତେ ସାମିଲ ହେବେ। ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳ ଆଜି ସରକାରରେ ଅଛି, କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ଜାଗାରେ ସରକାରରେ ଅଛି, ସେ ରାଜନୈତିକ ଦଳ ନିଜର ସଂଗଠନର ପରିବ୍ୟାପ୍ତି ଯେତେବେଳେ କରିବା ପାଇଁ ଚାହୁଁଛି, ଯେତେବେଳେ ତା'ର କାର୍ଯ୍ୟକର୍ତ୍ତାମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ବହୁତ ସାଧାରଣ ଲୋକ ତାଙ୍କର ସମସ୍ୟା ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଜଣାଇ ପାରୁଛନ୍ତି। ଏ ସଦସ୍ୟତା ଅଭିଯାନ ଲୋକମାନଙ୍କ ପାଖରେ ପହଞ୍ଚିବାର ଗୋଟେ ଅବସର, ଗୋଟେ ସୁଯୋଗ, ତେଣୁ ଲୋକମାନେ ମଧ୍ୟ ଆମର ନେତୃତ୍ୱମାନଙ୍କୁ ନିଜ ପାଖରେ ପାଉଛନ୍ତି ଏବଂ ତାଙ୍କୁ ତାଙ୍କର ସମସ୍ୟାର ସମାଧାନ ମଧ୍ୟ ଏହା ମାଧ୍ୟମରେ କରାଯାଇପାରୁଛି। ଠିକ୍ ସେମିତି ଗଣତନ୍ତ୍ର ଯେତେ ମଜବୁତ ହେବ ଗୋଟେ ୱେଲଫେୟାର ଷ୍ଟେଟ୍ରେ, ସେତେ ଅଧିକ ଲୋକମାନେ ବିଭିନ୍ନ ପ୍ରକାର ସ୍କିମ୍ରେ ବେନିଫିଟେଡ୍ ହୋଇପାରିବେ। ଆମେ ଜାଣିଛେ ଯେ ଆମେ ଗୋଟେ ୱେଲଫେୟାର ଡେମୋକ୍ରାସିରେ ବାସ କରୁଛେ, ଏ ୱେଲଫେୟାର ଡେମୋକ୍ରାସି ଗୋଟେ ପଲିଟିକାଲ ପାର୍ଟି ବେସ୍ଡ ଡେମୋକ୍ରାସି, ତେଣୁ ଯେଉଁ ରାଜନୈତିକ ଦଳ ଭଲ କାମ କରୁଛି ସେ ରାଜନୈତିକ ଦଳ ଯେତେବେଳେ ମଜବୁତ ହେବ ସେତେବେଳେ ଲୋକମାନେ ସେ ପ୍ରଧାନମନ୍ତ୍ରୀ ଆବାସ ହେଉ, ଆୟୁଷ୍ମାନ ଭାରତ ଯୋଜନା ହେଉ, କିମ୍ବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଲାଗୁ କରିଥିବା ସୁଭଦ୍ରା ଯୋଜନା ଭଳିଆ ଯୋଜନା ହେଉ, ଏ ସମସ୍ତ ଯୋଜନାର ଅଧିକରୁ ଅଧିକ ଲାଭ, ବେଶୀ ଦିନ ପର୍ଯ୍ୟନ୍ତ ଲାଭ, ଯେତେ ଭାରତୀୟ ଜନତା ପାର୍ଟି ମଜବୁତ ହେବ ଓଡ଼ିଶାର ଲୋକମାନେ ସେ ଲାଭକୁ ଭଲ ଆକାରରେ ପାଇପାରିବେ, ଗୋଟେ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ରାଜ୍ୟରେ ପ୍ରତିଷ୍ଠା ହେଇପାରିବ। ଦେଖନ୍ତୁ, ନିହାତି ଭାବେ ଯୁବମୋର୍ଚ୍ଚା ସାରା ରାଜ୍ୟରେ 10 ଲକ୍ଷ ଟାର୍ଗେଟ୍କୁ ନେଇକି ଚଳିତ ଥର ସଦସ୍ୟତା ଅଭିଯାନର ପ୍ରଥମ ପର୍ଯ୍ୟାୟ ନିଜ ପାଇଁ ଯେଉଁଟା ଦିଆହେଇଛି ସେଥିରେ ଆମେ ଓହ୍ଲେଇଛୁ ଏବଂ ଏଥିରେ ଆମର ଯେଉଁ ଟାର୍ଗେଟ୍ ରହିଛି ସେଇଟା ହେଉଛି ଓଡ଼ିଶାର ସର୍ବବ୍ୟାପୀ ସର୍ବସ୍ପର୍ଶୀ ଯେଉଁ ନାରା ଆମର ଅଛି ଚଳିତ ମେମ୍ବରସିପ୍ର, ତାକୁ ଫୁଲଫିଲ୍ କରିବା, ସେହି ଆନୁକୂଲ୍ୟରେ ସମସ୍ତ କ୍ୟାମ୍ପସ୍ ସାମ୍ନାରେ ଏବଂ ସମସ୍ତ ୟୁଥ୍ ଫୁଟଫଲ୍ ଥିବା ଜାଗାମାନଙ୍କରେ ଯେଉଁଭଳି ଭାବେ ଯୁବମୋର୍ଚ୍ଚା ସଦସ୍ୟତା କରିବ, ଯେଉଁଥିରେ ଦୁର୍ଗାପୂଜା ପଣ୍ଡାଲ ମଧ୍ୟ ଇନକ୍ଲୁଡେଡ଼୍ ରହିବ, ସେ ସମସ୍ତ ଜାଗାରେ ନମ୍ବର ଅଫ୍ ପ୍ଲେସେସ୍ ଅଧିକା କରିବା, ଏଇଟା ହିଁ ଆମର ଟାର୍ଗେଟ୍।